ହସିବା ତ ଗୋଟେ ବାହାନା ଥିଲା ତୁମକୁ ପୁରୁଣା କଥା ମନେ ପକେଇବାର ଥିଲା। ହସିବା ତ ଗୋଟେ ବାହାନା ଥିଲା ତୁମକୁ ପୁରୁଣା କଥା ମନେ ପକେଇବାର ଥିଲା। ତୁମେ ମନେ ପକାଉ କି ନାହିଁ ଦୁଃଖ ନାହିଁ, ହେଲେ ତୁମ କଥା ମନେ ପଡ଼ୁଛି, ଏତିକି କହିବାର ଥିଲା। ମୁଁ ଜାଣିଛି ତୁମେ ମୋତେ ମେସେଜ କରିବନି, ମୁଁ ଜାଣିଛି ତୁମେ ମୋତେ ମେସେଜ କରିବନି। ଯେବେ ବି ମୁଁ ତୋତେ ଅନଲାଇନ୍ ଦେଖୁଛି, ଏ ମନ କହୁଛି ଆଉ ଟିକେ ଅପେକ୍ଷା କରାଯାଉ। ମିଛ ହେଲେ କ'ଣ ହେଲା, ଏ ହୃଦୟରେ ତୁମ ନାଁ ଲେଖାଯାଉ। ଯେବେଠୁ ମୋତେ ଛାଡ଼ି ଚାଲିଯାଇଛ ରାତି ବିତି ଯାଉଛି, ହେଲେ ନିଦ ହେଉନାହିଁ। ତୁ ଖୁସି ଅଛୁ ମୋ ବିନା, ଏଥିରେ ଭୁଲ କିଛି ନାହିଁ। ତୁ ଖୁସି ଅଛୁ ମୋ ବିନା, ଏଥିରେ ଭୁଲ କିଛି ନାହିଁ। ମୁଁ ଖୁସି ଅଛି ତୋ ବିନା, ଏଥିରେ ସତ୍ୟତା ଏତେ ନାହିଁ। ମୁଁ ତୁମକୁ ଭଲ ପାଉଥିବି ପାଇବି, ଏହା ସତ। ମୁଁ ତୁମକୁ ଭଲ ପାଉଥିବି ପାଇବି, ଏହା ସତ। କେବଳ ମୁଁ ତୁମକୁ ହିଁ ଭଲ ପାଉଥିବି, ଏହା ସତ ନୁହେଁ।